ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି 31st, ଆଜି 2022ର ଶେଷ ସନ୍ଧ୍ୟା। ଆଉ କିଛି ସମୟ ପରେ ନ୍ୟୁ ଇୟର୍ ଷ୍ଟାର୍ଟ ହେଇଯିବ। ଆଉ 2022ରେ ବହୁତ କିଛି ଆମକୁ ଶିଖେଇ ଦେଇଯାଇଛି, ବହୁତ କିଛି ଦୁଃଖ, ବହୁତ କିଛି ଖୁସି, ବହୁତ କିଛି ଆମକୁ ଜଣେଇ ଦେଇଯାଇଛି। ଆଉ 2022 ସରିଯିବ ଆଉ କିଛି ସମୟ ପରେ। ପୁଣି କରୋନାର ଡର ବି ରହିଛି ମନରେ। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଯେମିତି 2022ରେ କରୋନାର ଡର ଯେମିତି ଲୋକମାନଙ୍କ ମନରେ ପଳେଇ ଆସିଥିଲା, ସେମିତି 2023ରେ କରୋନା ବିଲକୁଲ ନ ଆସୁ। ସମସ୍ତଙ୍କ ମନରେ ଖୁସି ଭରି ଦେଉ। ସମସ୍ତେ 2023କୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ 2022ରେ ଯେତେ ସବୁ ଦୁଃଖ, ଯେତେ ସବୁ ଟେନସନ୍, ସେମାନେ ଏ ଆଜି ରାତି 12ଟା ପୂର୍ବରୁ ହିଁ ସେଇଟାକୁ ବାହାର କରିଦିଅନ୍ତୁ, କାରଣ ରାତି 12ଟା ପରେ 2023 ଆସୁଛି, ନୂଆ ବର୍ଷ। ତ ନୂଆ ବର୍ଷରେ ଆମେ କେମିତି କ'ଣ ଏନ୍ଜୟ କରିବା, ସେ ବିଷୟରେ ଆମେ କଥା ହେବା। ଏଇଠି ମୋ ସାଙ୍ଗ ଛିଡ଼ା ହେଇଛି। ଟିକେ 2023 ନୂଆ ବର୍ଷ ବିଷୟରେ କିଛି କହ। 2023 ନବବର୍ଷରେ ଆପଣମାନଙ୍କୁ ଏବଂ ଆପଣମାନଙ୍କ ଫ୍ୟାମିଲି ସମସ୍ତ ମେମ୍ବରମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୀବନରେ ବହୁତ କଷ୍ଟରେ ଆମେ ଯାଇଛି। 2022ରେ ବହୁତ କିଛି ଦୁଃଖ ବି ଆସିଛି, ସୁଖ ବି ଆସିଛି। ତ 2023 ଏମିତି ସମସ୍ତଙ୍କ ପାଖକୁ ଆସୁ ଖୁସିର ଲହରୀ ନେଇ। ତ ମୋ ଜାଣିବା ଭିତରେ କେବେ କାହା ସହିତ ରାଗ, ହିଂସା, କ୍ରୋଧ ଏସବୁ ରଖନ୍ତୁ ନାହିଁ, ହେଲା। ହଉ, ଠିକ୍ ଅଛି। ଆପଣ ତ ଶୁଣିଲେ ମୋ ଫ୍ରେଣ୍ଡସ୍ କ'ଣ କହିଲା। ତ ମୁଁ ଦୟାକରି ଆପଣମାନଙ୍କୁ କହୁଛି, ମୋ ଫ୍ରେଣ୍ଡ ଯାହା କହିଲା, ଦୟାକରି ତା କଥାକୁ ଶୁଣିବେ। ସେ ଯାହା କହିଲା ଭଲ କହିଲା ମୋ ହିସାବରେ। ତ ଆପଣ ଦେଖନ୍ତୁ। ଏତିକି କହିକି ତ 2022କୁ ମୁଁ ବାଏ ବାଏ କହୁଛି। ତ ଆଜି ପାଇଁ, ଏ ବର୍ଷ ପାଇଁ ଲାଷ୍ଟ 2022 ବାଏ।